ଏ ହେଉଛି କଟକରେ ଘଟିଥିବା ପିଠା ଯୋଜନାର କାଣ୍ଡ। ପିଠା ଯୋଜନା ନାଁରେ ଲୋକମାନଙ୍କୁ ଠାରୁ ରାଜନୀତିକ ଫାଇଦା ନେବା ପାଇଁ ଯେଉଁ ଯୋଜନା କରାଯାଇଛି, ସେଥିରେ କେମିତି ଖାଦ୍ୟକୁ ନଷ୍ଟ କରାଯାଏ, ତାର ଏକ ନିକୃଷ୍ଟ ନମୁନା ଆପଣ ଦେଖନ୍ତୁ। ଓଡ଼ିଶା ସରକାର ପିଠା ଯୋଜନା ମାଧ୍ୟମରେ ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ଯୋଜନା କରୁଛି ସତ, ତା ସହିତ ବି ଖାଦ୍ୟକୁ କେମିତି ନଷ୍ଟ କରାଯାଏ, ତାର ଉଦାହରଣ ମଧ୍ୟ ସେ ସୃଷ୍ଟି କରୁଛି। ଏପଟେ ସରକାର କହୁଛନ୍ତି, ଓଡ଼ିଶାରେ 67% ଲୋକ ଗରିବ, ତା ଭିତରୁ 37% ଲୋକ ଖାଇବାକୁ ପାଆନ୍ତିନି, ଏମିତି ଅବସ୍ଥା। ସେଥିପାଇଁ ସେମାନଙ୍କ ପାଇଁ ଆହାର ଯୋଜନା ନାଁରେ ସବୁ ଯୋଜନା କରାଗଲା। ହେଲେ ଆହାର ଯୋଜନା ଗରିବଙ୍କ ପାଖରେ ପହଞ୍ଚି ପାରିଲାନି। ଆଜି ବି ନଗଡ଼ାରେ ବି ଲୋକ ଆମ୍ବ କୋଇଲି ଖାଇ ବଞ୍ଚୁଛନ୍ତି। ଆଜି ବି କଳାହାଣ୍ଡିରେ ଦରିଦ୍ର ନିଷ୍ପେଷିତ ଅବସ୍ଥାରେ ଲୋକମାନେ କାନ୍ଦି କାନ୍ଦି ଅପୋସା ରହି ଦିନ ବିତାଉଛନ୍ତି। ତଥାପି ଏଠି ଓଡ଼ିଶାରେ ଓଡ଼ିଶା ସରକାର ଖାଦ୍ୟକୁ ଢାଳୁଛନ୍ତି ରାସ୍ତାରେ। ତା ସହିତ ଏଠି ପରିବେଶ ପ୍ରଦୂଷଣ ପ୍ରତି ବି ତାଙ୍କର ସାମାନ୍ୟ ଧ୍ୟାନ ନାହିଁ। ଏଠି ଖାଦ୍ୟକୁ ଫୋପଡ଼ା ଯାଉଛି ରାସ୍ତା ମଝିରେ, ପଡ଼ିଆ ମଝିରେ। ସେଠି ପଚି ସଢ଼ି ନଷ୍ଟ ହେବା ପରେ ପରିବେଶ ପ୍ରଦୂଷଣ ହେଉଛି, ଜୀବାଣୁ ହେଉଛନ୍ତି, ରୋଗ ସୃଷ୍ଟି ହେଉଛି। କେନ୍ଦ୍ର ସରକାର ମୋଦିଜୀଙ୍କ ଆହ୍ୱାନରେ ସ୍ୱଚ୍ଛତା ଉପରେ ଧ୍ୟାନ ଦେବା ସମୟରେ, ସ୍ୱଚ୍ଛ ଭାରତ ମିଶନ ଗଢ଼ିବା ସମୟରେ, ଓଡ଼ିଶା ସରକାର ନବୀନ ବାବୁଙ୍କୁ କେବେ ଝାଡ଼ୁ ଧରିବାର ତ କେହି ଦେଖିଲେନି, କିନ୍ତୁ ଏଠି ଗନ୍ଦଗୀକୁ ଫେଲାଇବାରେ ନବୀନ ବାବୁଙ୍କର ଏକ ବହୁତ ବଡ଼ ଭୂମିକା ରହିଛି, ଯାହାକି ଏ ଚିତ୍ରରୁ ଆମେ ଦେଖିବାକୁ ପାଉଛୁ। କମ୍ ସେ କମ୍ ସାଧାରଣ ସ୍ୱାଭିମାନ ବଞ୍ଚିବା ତ ଦୂରର କଥା, ସାଧାରଣ ଲୋକମାନଙ୍କୁ ବଞ୍ଚିବା ପାଇଁ ଯେଉଁ ଖାଦ୍ୟ ଦରକାର, ତାକୁ ତ ଦେବା ଦୂରର କଥା, ଖାଦ୍ୟ ନଷ୍ଟ କରିବାରେ ଏଠି ବ୍ୟସ୍ତ ସରକାର। ଏମିତି ଓଡ଼ିଶା ସରକାରକୁ ହଟେଇବାର ଆବଶ୍ୟକତା ନାହିଁ କି? ବିଚାର ଆପଣ କରନ୍ତୁ।